কি শুয়া সঙ্গে স্টাইল দেখ, তা পেটটা দেখে মুন্ডে দেখে শুকিয়েছে, পেট না না তা হাত ঠিক নাই, হ্যাঁ কে শুয়েছি দেখ, ও দুজনে গলি গুলো মাটালো। ଗାଇ ଜୟ ଜଗନ୍ନାଥ, ଆପଣଙ୍କୁ ଆମର ସୁବଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ଆଉ କଣ୍ଢେଇର ପିଜନ ଶୋଇଥିଲେ, ତାଙ୍କୁ ଉଠେଇ ଗାଧେଇ ଦେଇକି ଏବେ ରେଡ଼ି କରିକି ଦୁଇଜଣ ଯାକ ନୂଆ ଶାଢ଼ୀ ପିନ୍ଧିଛନ୍ତି। ଠାକୁର ଘରେ ଆସି ମୁଣ୍ଡିଆ ମାରି ଚନ୍ଦନ ଲଗେଇ ଯାଉଛନ୍ତି, ଦେଖିପାରିବେ ଆପଣ। ହଁ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ନଇଁକି ମୁଣ୍ଡିଆ ମାରମା, ଆଣ୍ଠୁ ପକେଇକି ତଳେ ତଳେ, ହଁ ବେଶି ନଇଁକି ମୁଣ୍ଡିଆ ମାରିଦେ, ହଁ ନାନା କେତେ ମୁଣ୍ଡିଆ ମାରିଦେ, ଆସିଲ ଆ ନୂଆ ସାର୍ଟ ପିନ୍ଧିଛ, ଆଉ କଣ କହିବ, ହାଇ କରିଦେବୁ ସମିତିକି ମା, ଏଇଠି ଏଇଠି ହାପା ଦେଇଦେ, ହାପା ଇଆଡ଼େ ଇଆଡ଼େ ଦେଖ, ଏମିତି କରିଦେବୁ ତୁ କଣ୍ଢେଇ, ତୋ ହାତ କେମିତି ଅଛି, ଭଲ ଅଛି, ଭଲ ନାହିଁ, ହଁ ନାନା କେ ଦେଖା ହେଲା ଆସିଲ ଆ ନୂଆ ସାର୍ଟ ପିନ୍ଧିଛ, ଆଉ କଣ କହିବ, ହାଇ କରିଦେବୁ ସମିତିକି ମା, ଏଇଠି ଏଇଠି ହାପା ଦେଇଦେ, ହାପା ଇଆଡ଼େ ଇଆଡ଼େ ଦେଖ, ଏମିତି କରିଦେବୁ ତୁ କଣ୍ଢେଇ, ତୋ ହାତ କେମିତି ଅଛି, ଭଲ ଅଛି, ଭଲ ନାହିଁ, ହଁ ନାନା କେ ଦେଖା ହେଲା, ପୋଇଲ ହଉ ଚାଲ ଯିବା। ଚାଲ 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 ଇଟିଲି ବରା ଖାଇବ, ହଁ ଚାଲ ଇଟିଲି ବରା ଖାଇବ, ଚାଲ ମା ମୁଁ ଯାଉଛି କପଡ଼ା ନେଇକି, କେହି ରୁମ୍ ଖୋଲିନାହାନ୍ତି, ତୋ ରୁମ୍ ଆଡ଼େ କେହି ଯାଇନାହାନ୍ତି, ହଜାର ଥର କହିକି ଦେଇଥିଲେ ସଲାଡ଼ରେ ଲଙ୍କା ପକେଇବୁନି ବୋଲି କେତେ, ହଁ ଫିର୍ ବି ତୁ ସେଇ ପକେଇଛୁ, ତୁ ହେଉଛୁ ଏକ ନମ୍ବର କାଣ୍ଡେଇ, ମିଞ୍ଚି କାଣ୍ଡେଇ, ଇଏ ବଡ଼ କାଣ୍ଡେଇ, ଏତେ ନାନୀ କାଣ୍ଡେଇ, ଏ ଭଉଣୀ କାଣ୍ଡେଇ, ମୁଁ ଭଲ ଟୋକାଟେ, ମୁଁ ଭଲ ପିଲାଟେ, ହେଁ ଦହି ଭାତ ଗୋଳି ଖାଉଛି ଆଉ କ'ଣ କରିବି, ଆଉ ଚାଲ ଦହି ଭାତ ଗୋଳେଇ ଖାଉଛି, ତୁ କ'ଣ ଖାଉଛୁ, ବୁଢ଼ୀ ଆଉ ଆଉ ଦୁଇ ଦୁଇଟା ଛୁଆ ଆସେ ମା ଆସ ବୁଢ଼ୀ ହେବ, ତୁ ଆଉ ଇଏ କି ଜମାନିକି ରହିବୁଛୁ, କିଏ ମୁଁ ଟୋକା ନା, ଏ ତିନି ଜଣ ମାଙ୍କଡ଼ ଗଲେ ତିନି ମାଙ୍କଡ଼ ସିଏ ନାଟକ ଦେଖାଉଛି ପିଙ୍କିଟା, ଦେଖରୁ ପାର ମୁଢ଼ି ଦେଖରୁ, ତୁ ଆଣି ଯାଉଛୁ କେଉଁଦିନ, କାଲି ଆମେ ଯିବୁ, ଯା ଯା ହଁ ଆସିବୁନି, ହଁ ବାଏ ବାଏ, ହାଇ କରିଦେ, ହାଇ କରିଦେ ବେଟା, ହଁ ଟିଭି ଦେଖୁଛୁ, ଏ ମିକୁ ଚିକୁ, ଏ ଚିକୁ ଚିକୁ, ଏ ହାତ କେମିତି ଅଛି, ଦେଖ ଦେଖିବ ହାତ ଦେଖିବ ଟିକେ ଭଲ, କିନ୍ତୁ ଭଲ କିନ୍ତୁ ଦେଖିବ, ତୋ ସାଙ୍ଗମାନଙ୍କ ହାତ ଦେଖିଦେଲି ଟିକେ ନାଙ୍କୁ କେମିତି ଦେଖିବ ହାତ, ହଁ
ଆତେ ହିଁ ତ ହେଇଛି, ଫିର୍ ବି ସେ ସୁନେ ଟୋକା ଟୋକି ନୁହଁ ଇଏ। ଟିକେ ଦେ, ଟିକେ ପଇସା ପଟେ ଦେ, ଇଆଡ଼େ ଚା ବନା।